ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ଉପହାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ପେନ୍ସନ୍ ଭୋଗୀଙ୍କ ଟିଆଇରେ ହେଲା ବୃଦ୍ଧି। ଦୀପାବଳି ଅବସରରେ ଏହି ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଦୀପାବଳି ଅବସରରେ ବଡ଼ ଉପହାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ କରିଛନ୍ତି ଘୋଷଣା। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବଢ଼ିବାକୁ ଯାଉଛି। ଏହା ସହିତ ପେନ୍ସନ୍ ଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା ହୋଇଛି। ସମୁଦାୟ ମହଙ୍ଗା ଭତ୍ତା 55ରୁ 85%କୁ ବୃଦ୍ଧି ହୋଇଛି। ସେହିପରି ପେନ୍ସନ୍ ଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏବେ ପରବର୍ତ୍ତୀ ଖବର, ଦୁର୍ନୀତିଖୋରଙ୍କୁ କୌଣସି ଛାଡ଼ ନାହିଁ। ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଭିଜିଲାନ୍ସ ଅଦାଲତରେ ଦୋଷୀ ହେଲେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ପେନ୍ସନ୍ ମିଳିବ ନାହିଁ। ଏହା ଦୁର୍ନୀତି ବିରୋଧୀ ଯୋଜନାରେ ନୂତନ ଆଘାତ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ପ୍ରୋଭିଜନାଲ ପେନ୍ସନ୍ ବନ୍ଦ କରିବା ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡାଦେଶ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିବା ମାମଲା ବିଚାରାଧୀନ ଥିବାବେଳେ ସମ୍ପୃକ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରୋଭିଜନାଲ ପେନ୍ସନ୍ ମିଳିବ ନାହିଁ। ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡ ବିରୋଧରେ ଉପର ଅଦାଲତରେ କେବଳ ମାମଲା ଦାୟର କରିଦେଲେ ପୁନର୍ବାର ପ୍ରୋଭିଜନାଲ ପେନ୍ସନ୍ ପାଇଁ ସମ୍ପୃକ୍ତ ବ୍ୟକ୍ତି ହକଦାର ହେବ ନାହିଁ। ଯଦି ଉପର ଅଦାଲତରେ ଭିଜିଲାନ୍ସ ଅଦାଲତ ରାୟ ଉପରେ ରିହାତି ଦେଶ ଜାରି କରାଯାଏ ବା ରୁଦ୍ଧ ହୁଏ, ତେବେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ବନ୍ଦ କରାଯାଇଥିବା ପ୍ରୋଭିଜନାଲ ପେନ୍ସନ୍ ପୁନର୍ବାର ପ୍ରଦାନ କରାଯାଇପାରିବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କହୁଛି, ଏହା ଦୁର୍ନୀତିମୁକ୍ତ ଓଡ଼ିଶା ଗଠନରେ ସାହାଯ୍ୟକାରୀ କରିବ। ଭିଜିଲାନ୍ସ ନିର୍ଦ୍ଦେଶକ ମଧ୍ୟ ପରିଚାଳନାକୁ ସୂଚନା ଦେଇଛନ୍ତି। ଏବେ ପରବର୍ତ୍ତୀ ଖବର, ଆଉ ମାତ୍ର ଦିନ କେଇଟା ପରେ ଆଲୋକ ପର୍ବ ଦୀପାବଳି। ଦୀପ ଲଗାଇବା ହେଉଛି ଆମର ପରମ୍ପରା। ବର୍ତ୍ତମାନ ବଜାରରେ ଖୁବ୍ କମ୍ ଟଙ୍କାରେ ସୁନ୍ଦର ସୁନ୍ଦର କୋଲକାତା ଦୀପ ମିଳୁଥିବା ବେଳେ ଦେଶୀ ଦୀପରୁ ମୁହଁ ଫେରାଉଛନ୍ତି ଗ୍ରାହକ। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି କୁମ୍ଭାରମାନେ ଯଦିଓ ଦୀପ ପ୍ରସ୍ତୁତ କରୁଛନ୍ତି, ତଥାପି କୋଲକାତା ଦୀପ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଅର୍ଥାତ୍ ଦେଶୀ ମାଟିର ଦୀପଠାରୁ କୋଲକାତା ଦୀପ ଲୋକେ ପସନ୍ଦ ବେଶୀ କରୁଛନ୍ତି। ଫଳରେ କୁମ୍ଭାରମାନେ ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଦେଶୀ ଦୀପର ପର୍ବ ଭଳି ଆଉ ଚାହିଦା ରହୁନାହିଁ, ତଥାପି ପରମ୍ପରା ଅନୁସାରେ ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି। ସେପଟେ କିଛି ଲୋକଙ୍କ ଆବଶ୍ୟକତାକୁ ଦେଖି କୁମ୍ଭାରମାନେ ମାଟି ଦୀପ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ମାଟି ଦୀପ ପାଇଁ କଞ୍ଚାମାଲର ଘୋର ଅଭାବ ଦେଖାଯାଉଛି। ବହୁ କଷ୍ଟରେ ଯାହା ମିଳୁଛି ତାହାର ଦାମ ପୁଣି ନ କହିବା ଭଲ। ପୂର୍ବରୁ ଯେଉଁ ମାଟିର ଦର ଟ୍ରାକ୍ଟର ଟ୍ରିପ୍ ପ୍ରତି 200 ଟଙ୍କାରୁ 400 ଟଙ୍କା ଥିଲା, ଏବେ ତାହା ଟ୍ରାକ୍ଟର ଟ୍ରିପ୍ ପ୍ରତି 3500ରୁ 4000 ଟଙ୍କା ହୋଇଗଲାଣି। ସେପଟେ ମାଟି ଦୀପ ସେତିକି ସୁନ୍ଦର ବି ଦିଶୁନାହିଁ। ତେଣୁ ଗ୍ରାହକମାନେ କୋଲକାତା ଦୀପକୁ କିଣିବାକୁ ବେଶ୍ ଆଗ୍ରହ କରୁଛନ୍ତି। ଟ୍ରମ୍ପଙ୍କୁ ମୋଦି ଡରୁଛନ୍ତି ବୋଲି କଟାକ୍ଷ କରିଛନ୍ତି ଲୋକସଭା ସାଂସଦ ରାହୁଲ ଗାନ୍ଧୀ। ଡୋନାଲ୍ଡ ଟ୍ରମ୍ପ ନିଜ ବିଦାୟୀ ବୟାନ ପାଇଁ ଚର୍ଚ୍ଚାରେ ରହୁଥିବା ବେଳେ ଅନ୍ୟ ଦେଶରେ ମଧ୍ୟ ତାଙ୍କ ବୟାନ ବିବାଦ ସୃଷ୍ଟି କରିଥାଏ। ସେ ପୂର୍ବରୁ ଭାରତ ପାକିସ୍ତାନ ବିବାଦ ସମ୍ପର୍କରେ ଅନେକ ବୟାନ ଦେଇଛନ୍ତି। ଏବେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦାବି କରିଛନ୍ତି ଯେ ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ। ହ୍ୱାଇଟ୍ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ବନ୍ଧୁ, ଆମର ବହୁତ ଭଲ ସମ୍ପର୍କ ଅଛି। ଟ୍ରମ୍ପଙ୍କ ଏହି ବୟାନ ପରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରିଛନ୍ତି। କଂଗ୍ରେସ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ନରେନ୍ଦ୍ର ମୋଦି ପୁଣି ଥରେ ଦେଶର ସମ୍ମାନ ସହିତ ବୁଝାମଣା କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିଲେ ସାବଧାନ, ବାତିଲ ହେବ ଗାଡ଼ି ରେଜିଷ୍ଟ୍ରେସନ ଲାଇସେନ୍ସ। ବ୍ଲାକ୍ ଲିଷ୍ଟ ହୋଇପାରେ ଆପଣଙ୍କର ଗାଡ଼ି। ଚାଲାଣ କାଟିଥିବା ଗାଡ଼ି ପାଇଁ ନିୟମ କଡ଼ାକଡ଼ି କଲା ଟ୍ରାଫିକ୍ ବିଭାଗ। ଚାଲାଣ କାଟିଥିବା ଗାଡ଼ିର କଟିଲା ନା, ରାସ୍ତାରେ ଆଉ ଗଡ଼ି ପାରିବନି ଏସବୁ ଗାଡ଼ି। ବ୍ଲାକ୍ ଲିଷ୍ଟ ଗାଡ଼ି ତାଲିକା ପ୍ରକାଶ କଲା ଟ୍ରାଫିକ୍ ବିଭାଗ। ଏକାଧିକ ଚାଲାଣ ଥିବା 285 ଗାଡ଼ି ନମ୍ବର ବ୍ଲାକ୍ ଲିଷ୍ଟରେ ରହିଛି। ଯେଉଁମାନେ ବାରମ୍ବାର ଗାଡ଼ିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଲାଇସେନ୍ସ ଓ ଫିଟନେସ୍ ରୁଦ୍ଧ ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଏବେ ପରବର୍ତ୍ତୀ ଖବର, ଜନସାଧାରଣଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ପୁଲିସ ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ସ୍ଥାପନ କରିବାକୁ ଯୋଜନା କରୁଛି। ଏହି ପଦକ୍ଷେପ ଏହି କୋଠାଗୁଡ଼ିକରୁ
500 ମିଟର ପର୍ଯ୍ୟନ୍ତ ବାହ୍ୟ କଭରେଜ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେବ। ଏହାଦ୍ୱାରା ଅପରାଧ ନିବାରଣ ସହଜ ହେବ। ଏହି ପ୍ରୟାସ ପ୍ରମୁଖ ସାର୍ବଜନୀନ ଅଞ୍ଚଳଗୁଡ଼ିକୁ ବ୍ୟାପକ ସିସିଟିଭି ନିରୀକ୍ଷଣ ଅଧୀନକୁ ଆଣିବା ପାଇଁ ଆମର ବ୍ୟାପକ ରଣନୀତିରେ ଏକ ଅଂଶ, ଯାହା ଅପରାଧୀ କାର୍ଯ୍ୟକଳାପକୁ ରୋକିବା ଏବଂ ନାଗରିକମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବା ଆଶା କରାଯାଉଛି। ଏହି କ୍ୟାମେରା ସ୍ଥାପନ ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ନଜର ରଖିବାରେ ସାହାଯ୍ୟ କରିବା ସହିତ କୌଣସି ଅପ୍ରୀତିକର ଘଟଣା କ୍ଷେତ୍ରରେ ଶୀଘ୍ର ପ୍ରତିକ୍ରିୟା ଏବଂ ତଦନ୍ତରେ ମଧ୍ୟ ସହାୟତା କରିବ ବୋଲି ଡିଜିପି ୱାଇବି ଖୁରାନିଆ କହିଛନ୍ତି।